ଫଟୋଗ୍ରାଫର ମାନସ ହତ୍ୟାକାଣ୍ଡ ଘଟଣାରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଲା ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଶର୍ମିଷ୍ଠାଙ୍କ ସହ ଚାନ୍ଦବାଲି ଯାଇଥିଲେ ତିନି ପୁରୁଷ ଦୁଇ ମହିଳା ଚିପ୍ର ଥିବା ଭିଡିଓ ଖୋଲିପାରେ ବଡ଼ ବଡ଼ିଆଙ୍କ ଗୁମର ଚିପ୍ ମର୍ଡର ମିଷ୍ଟ୍ରି ମାନସ ମର୍ଡର ମିଷ୍ଟ୍ରି ଏବେ ବି ରହସ୍ୟ ଘେରରେ ରହିଥିବା ବେଳେ ସାମ୍ନାକୁ ଆସିଛି ପ୍ରତ୍ୟକ୍ଷଦର୍ଶୀଙ୍କ ଚାଞ୍ଚଲ୍ୟକର ବୟାନ ମାନସଠାରୁ ଚିପ୍ ଆଣିବା ପାଇଁ ଚାନ୍ଦବାଲି ଯାଇଥିଲା ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠାଙ୍କ ସହ ତିନି ପୁରୁଷ ଦୁଇ ମହିଳା ସମସ୍ତଙ୍କ ମୁହଁରେ ଥିଲା ମାସ୍କ ପ୍ରତ୍ୟକ୍ଷଦର୍ଶୀଙ୍କୁ ବାହାଘର ହେଉଥିବା ସ୍ଥାନ ପଚାରିବା ସହ ମାନସ ମେମୋରି ଚିପ୍ ନେଇ ଯାଇଥିବା କଥା କହିଥିଲା ମାନସକୁ ଅଟକାଇ ମାଡ଼ ମାରିବା ସହ ଗାଡ଼ିରେ ବସାଇ ନେଇ ଯାଇଥିଲେ ଶର୍ମିଷ୍ଠା ଓ ପାଞ୍ଚ ସହଯୋଗୀ ଏସବୁ ଭିତରେ ଚିପ୍ ଭିତରେ ଏଭଳି କ'ଣ ରହିଛି ଯାହାକୁ ନେଇ ଏକ ହତ୍ୟାକାଣ୍ଡ ଘଟିଥିଲା ତାକୁ ନେଇ ପ୍ରଶ୍ନ ଉଠିଛି ଚିପ୍ ଭିତରେ ଥିବା ଭିଡ଼ିଓ ଅନେକ ବଡ଼ବଡ଼ିଆଙ୍କ ଗୁମର ପଦାରେ ପକାଇବ ବୋଲି ଚର୍ଚ୍ଚା ହେଉଛି ସେଦିନ ପ୍ରାୟତଃ 10ଟା ଖଣ୍ଡ ବେଳେ ବୋଧେ ମୁଁ ମାର୍କେଟରେ ଥାଏ ଗୋଟେ ଗାଡ଼ି ପ୍ରେସ୍ ଲେଖା ଥିବା ଗାଡ଼ି ଗୋଟେ ପହଞ୍ଚିଲା ଯିଏକି ସେ ମୋତେ ପଚାରିଲେ ଆଉ ଯେଉଁ ପଳାଶପୁର ଗୋଟେ ମ୍ୟାରେଜ୍ ପାର୍ଟି ହେଉଛି ମ୍ୟାରେଜ୍ ଗୋଟେ ହେଉଛି ଆଉ ସେଠାକୁ ଯିବା କେଉଁଠି ବାଟ କେଉଁଠି କେଉଁ ବାଟେ ଯାଆନ୍ତି ପଳାଶପୁରକୁ ଯିବା ବାଟ କେଉଁଟା ମୁଁ ସେଠୁ କହିଲି କି ଏଇପଟରେ ଏଇ ଯେଉଁ ବାଟ ରୁଟ୍ଟେ ପଡ଼ିଛି ଏଇ ରୁଟ୍ରେ ଯିବେ ଗୋଟେ ବାଙ୍କ ଅଛି ସେ ବାଙ୍କରୁ ବାଙ୍କେ ଗଲେ ତାପରେ ଜାଣିପାରିବେ ଯେ ଆପଣ ଏଠି ମାଇକ୍ ବାଜୁଛି ଲାଇଟ୍ ଜଳୁଛି ସେଠି ବାହାଘର ହେଉଛି ତ କହିଲେ ମୁଁ ଆମେ ସମ୍ପୂର୍ଣ୍ଣା ଟିଭିର ମାଲିକ ମୁଁ ଶର୍ମିଷ୍ଠା କହୁଥିଲି ଶର୍ମିଷ୍ଠା ଆଉ ତେଣୁ ସେମାନେ ସେଠୁ ସେମାନଙ୍କ ପଳାଇଲେ ଆଉ ମୁଁ ବି ମଧ୍ୟ ପଳାଇ ଆସିଲି ଘରକୁ ତ ତା'ପରେ ଦିନ ସକାଳ 6ଟା ଖଣ୍ଡ 6:30 ବେଳେ ମୋତେ ପ୍ରାୟ କଲ୍ କଲେ କହିଲେ ଭାଇ ଏଭଳି ଭଳିଆ ମେମୋରି ଚିପ୍ ଗୋଟେ ନେଇଯାଇଛି ଗୋଟେ ପିଲା ମୁଁ କହିଲି ଆପଣ କେମିତି ଜାଣିଲେ ମେମୋରି ଚିପ୍ ଯେଉଁ ପିଲା ନେଇଛି ଏଠି ସୁଟିଂ କରୁଛନ୍ତି ବୋଲି ତାହେଲେ ତାଙ୍କ ସାଙ୍ଗରେ ଯେଉଁ ଦୀପକ ବୋଲି ପିଲାଟା ଥିଲା ସିଏ ଆମକୁ ଲୋକେସନ୍ ଏଇଠି ଅଛନ୍ତି ବୋଲି ସେମାନଙ୍କୁ ପଠାଇଥିଲା ତ ଆପଣ ଟିକିଏ ଆସନ୍ତୁ ଆମେ ସେ ଚିପ୍ଟା ନେଇ ପଳାଇବା ଆଉ ଠିକ୍ ଅଛି ମୁଁ ସେଇ ମୁଁ ଗଲି ଗଲାବେଳେ ସେଠି ସେମାନେ ସ୍କୁଟିରେ ବା ତିନି ଜଣ ଆସୁଥିଲେ ତାଙ୍କ ଗାଡ଼ି ପଛରେ ମୁଁ ଯେତେବେଳେ ଗଲାବେଳକୁ ସେମାନେ ଫେରୁଥିଲେ ମୁଁ ତାଙ୍କ ଗାଡ଼ି ପଛରେ ମୋ ଗାଡ଼ି ଥିଲା ତେଣୁ ତାଙ୍କୁ ସେ ଯେଉଁମାନେ ପାଞ୍ଚ ଜଣ ଠିଆ ହୋଇଥିଲେ ସେମାନେ ତାକୁ ଅଟକାଇଲେ ନା ଯେଉଁ ମାନସ ବୋଲି ଯେଉଁ ପିଲାଟାକୁ ସେମାନେ ଯେଉଁ ମ୍ୟାଡ଼ାମ୍ ଆସିଥିଲେ ସେଠି ଦୁଇ ଚପରେ ପକାଇଲେ ତାକୁ ମୋତେ ପଚାରିଲେ କହିଲେ ତୁ ଆଗେ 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 ପଚାରିଲେ କି ତୁ ଆମ ମେମୋରି କାର୍ଡ଼ କାହିଁ ନା ମେମୋରି କାର୍ଡ଼ ନାହିଁ ମୁଁ ଭୁବନେଶ୍ୱରରେ ଅଛି ଆଉ ତା'ପରେ ତାକୁ ଦୁଇ ଚପଟେ ପକାଇକି କହିଲେ କି ହା ମେମୋରି କାର୍ଡ଼ ଦେବୁ କହିକି ତା ହାତକୁ ଟାଣିଲେ ଆଉ ସେ ମଧ୍ୟ କୌଣସି ପ୍ରତିକ୍ରିୟା ପ୍ରକାଶ ନକରି ତାଙ୍କ ସହିତ ଯେମିତି ତାଙ୍କ ଅଫିସ୍ ଷ୍ଟାଫ୍ ଭଳି ଯାଇଥିଲା ଏହାରି ଭିତରେ ହତ୍ୟାକାଣ୍ଡରେ ଆସିଛି ଆଉ ଜଣେ ମହିଳାଙ୍କ ଲିଙ୍କ ମାଷ୍ଟର ମାଇଣ୍ଡ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତଙ୍କ ସହ ଥିଲା ତାଙ୍କର ନିବିଡ଼ ସମ୍ପର୍କ ଘଟଣା ପରଠାରୁ ସେ ବି ଫେରାର ଥିବାବେଳେ ତାଙ୍କର ମୋବାଇଲ ଫୋନ୍ ଅଫ୍ ରହିଛି ମହିଳାଙ୍କ ଘର ଏୟାରଫିଲ୍ଡ ଥାନା ବୀରବନ୍ତ ଭୋଇ ସାହିରେ ମହିଳାଙ୍କ ସ୍ୱାମୀ କହିଛନ୍ତି ଗତ 7 ତାରିଖ ଭୋରରୁ ଶର୍ମିଷ୍ଠାଙ୍କ ସହ ତାଙ୍କ ପତ୍ନୀ କୁଆଡ଼େ ଯାଇଛନ୍ତି 5 ଦିନ ପାଇଁ କାମରେ ବାହାରକୁ ଯାଇଥିବା ଘରେ କହିଥିଲେ ସେପଟେ ନ୍ୟାୟ ଅପେକ୍ଷାରେ ମାନସଙ୍କ ପୁରା ପରିବାର ଏଇ 7 ତାରିଖ ସକାଳୁ ସେ ଯେଉଁ ମ୍ୟାଡ଼ାମ ଶର୍ମିଷ୍ଠା ମ୍ୟାଡ଼ାମ ସେ ଦୁଇ ଜଣ ତାକୁ ଯାଇଥିଲେ ସକାଳୁ ଡକାଡ଼ି ଭୋର ଭୋର ଯାଇଛନ୍ତି ସେ କୁଆଡ଼େ ଯାଇଛନ୍ତି ତାଙ୍କର ସୁଇଚ ମୋବାଇଲ ବନ୍ଦ ସୁଇଚ ବନ୍ଦ ଆଉ କିଛି ଖବର ମିଳୁନି ଭଲ ମନ୍ଦ କଥା ଯଦି ଖବର ମିଳୁନି ଆମେ ଖୋଜୁଛୁ ଆମ ସ୍ତ୍ରୀ କୁଆଡ଼େ ଗଲେ ଉଦ୍ଧାର କରନ୍ତୁ ମୁଁ ଏତିକି କହିବି ମୋ ସ୍ୱାମୀ ତମକୁ କଣ ଭୁଲ କରିଥିଲେ ମୋ ସ୍ୱାମୀକି ମତେ ଆଣିକି ଦିଅ ମୋ ସ୍ୱାମୀ ଯଦି ଦୋଷ କରିଥିଲେ ମତେ କହିଥାନ୍ତ ମୁଁ ଏତିକି ସେତିକି ଦେଇଥାନ୍ତି କାହିଁକି ମାଇଲ ମୋ ସ୍ୱାମୀକି କୁହନ୍ତୁ ଆଜ୍ଞା ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସର ସହାୟତା ଲୋଡ଼ିଛି ଚାନ୍ଦବାଲି ପୋଲିସ ଆଜି ସମ୍ପୃକ୍ତ ବୃଦ୍ଧାଶ୍ରମକୁ ଯାଇ ସିସିଟିଭି ଯାଞ୍ଚ କରିବା ସହ ହାର୍ଡଡିସ୍କ ଜବତ କରିଛି କମିଶନରେଟ୍ ପୋଲିସ ଘଟଣାରେ ପ୍ରତ୍ୟକ୍ଷଦର୍ଶୀ ୱେବ୍ ଚ୍ୟାନେଲ ସାମ୍ବାଦିକଙ୍କ ସହ ଆଉ ଜଣଙ୍କ ବୟାନ ରେକର୍ଡ କରାଯାଇଥିବା ଜଣାପଡ଼ିଛି ଶର୍ମିଷ୍ଠା ରାଜ୍ୟ ବାହାରକୁ ଚାଲିଯାଇଥିବା ଅନୁମାନ କରାଯାଉଥିବା ବେଳେ ଚିପ୍ ଭିତରେ ଥିବା ଭିଡ଼ିଓରେ ଅନେକ ରହସ୍ୟ ଥିବା ସନ୍ଦେହ କରାଯାଉଛି ଭଦ୍ରକରୁ ଦୀପ୍ତି ରଞ୍ଜନ ଓ ନୟାଗଡ଼ରୁ ଶିବରାମଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।